स्वतंत्र उपस्थापन कोटगड़र बालुकेश्वर मंदिर। ଏହି ମନ୍ଦିର ବହୁ ପୁରାତନ କାଳରୁ କୋଟଗଡ଼ ବଜାର ଠାରୁ ସୁବର୍ଣ୍ଣଗିରି ରାସ୍ତାରେ ମାତ୍ର 200 ମିଟର ମଧ୍ୟରେ ବାମ ପାର୍ଶ୍ୱରେ ଅବସ୍ଥିତ। ଏଠି ପୂଜା ପାଆନ୍ତି ହର ହର ମହାଦେବ ବାଲୁଙ୍କେଶ୍ୱର ବିରାଜମାନ। ଏହି ମନ୍ଦିର ଚତୁଃପାର୍ଶ୍ୱରେ ବର ଅଁଳା ବୃକ୍ଷ ସାଙ୍ଗକୁ ପ୍ରାକୃତିକ ବୃକ୍ଷରାଜିର ଶୋଭା ପାଏ। ଏହା ସହ ନାନାଦି ପାର୍ଶ୍ୱ ଦେବାଦେବୀ ପୂଜା ପାଆନ୍ତି ଓ ମାଙ୍କଡ଼ଙ୍କ ଖେଳକୁଦ ମଧ୍ୟ ଦେଖିବାକୁ ମିଳିଥାଏ। ଏଠି ଆସୁଥିବା ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂରଣ ହେଉଥିବା ନେଇ ରହିଛି କିଛି କିମ୍ବଦନ୍ତୀ। ବିଶ୍ୱାସ ଯାହାର ଅଛି, ବିଶ୍ୱାସ ଆଖିରେ ନ ଦେଖିଲେ ଜାଣିବେ ବା କିପରି? ଆସନ୍ତୁ ଦେଖନ୍ତୁ ଏ ଦୃଶ୍ୟକୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ୱାନ୍, ପିକନିକ୍ ଖବର, ଓଡ଼ିଶା।